ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କରଜରୁ କିପରି ମୁକ୍ତି ପାଇବେ ଓ ଯଦି ଅଦାଲତରେ କିଛି କେସ୍ ଚାଲୁଛି, ଏହିପରି ସରଳ ଉପାୟ କରି ସଫଳତା ପାଆନ୍ତୁ। ଏହା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଘଣ୍ଟି ବଟନଟିକୁ ଦାବି ଦିଅନ୍ତୁ। ଦେବଦେବ ମହାଦେବ ଯେତେବେଳେ ବ୍ରହ୍ମାଙ୍କର ଶିର କାଳଭୈରବ ଦ୍ୱାରା ଛିନ୍ନ କଲେ, ଭଗବାନ ବିଷ୍ଣୁଙ୍କ ଅନୁରୋଧ କ୍ରମେ ସେହି ଶିରକୁ ବଟବୃକ୍ଷରେ ପରିଣତ କଲେ ଏବଂ ବଟବୃକ୍ଷକୁ ଆଶୀର୍ବାଦ ଦେଇ କହିଲେ, ବଟବୃକ୍ଷ ତଳେ କୌଣସି ଦେବତାଙ୍କର ପୂଜା ହେଉ ବା ନ ହେଉ, ଶିବ କିନ୍ତୁ ଏହି ବଟବୃକ୍ଷ ତଳେ ପୂଜା ପାଇବେ ଏବଂ ମୋର ଗୋଟିଏ ନାମ ବଟକେଶ୍ୱର ମହାଦେବ ହେବ। ସେବେଠୁ ଦେବଦେବ ମହାଦେବଙ୍କର ଗୋଟିଏ ନାମ ବଟକେଶ୍ୱର ମହାଦେବ ହେଲା। ଏ କରଜ ମୁକ୍ତି ପାଇଁ ସବୁ ବୃକ୍ଷ ମଧ୍ୟରୁ ବଟବୃକ୍ଷକୁ ଶ୍ରେଷ୍ଠ ବୋଲି ମାନ୍ୟତା ଅଛି। ଯେଉଁ ବ୍ୟକ୍ତିଙ୍କର କରଜ ବହୁତ ହୋଇଯାଇଛି, ବହୁତ ପ୍ରୟାସ କରି ମଧ୍ୟ କରଜ ଶୁଝିବାକୁ ଅସମର୍ଥ ହେଉଛନ୍ତି, ଯଦି କେବେ ସୁବିଧା ସୁଯୋଗ ମିଳେ, ତେବେ ଏହିପରି ଉପାୟ କରି ସଫଳତା ପାଆନ୍ତୁ। ଏବଂ ସେହିପରି ମାନସିକ କଷ୍ଟରୁ ମୁକ୍ତି ପାଇଁ ବଟକେଶ୍ୱର ମହାଦେବଙ୍କୁ ସ୍ମରଣ କରାଯାଏ। ବହୁତ କରଜ ହୋଇଯାଇଛି ତ ଆପଣ କିଛି ଦିନ ବଟବୃକ୍ଷ ମୂଳରେ ବଟକେଶ୍ୱର ମହାଦେବଙ୍କ ପାଇଁ ତମ୍ବା ଢାଳରେ ପାଣି ସହିତ ଅଳ୍ପ ଅରୁଆ ଚାଉଳ ପେଶା, ଯାହା ଅରୁଆ ଚାଉଳକୁ ପାଣିରେ ଭିଜେଇ ବାଟି କରାଯାଏ, ଏବଂ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ କରି ବଟକେଶ୍ୱର ମହାଦେବଙ୍କୁ ସ୍ମରଣ କରି ନିଜ କାମନା ସହିତ ଯେଉଁ କରଜ ହୋଇଛି ତାକୁ ସ୍ମରଣ କରି ଜଳ ଢାଳି ଦିଅନ୍ତୁ। ଏହିପରି 4 କିମ୍ବା 5 ସୋମବାର ଗୋଟିଏ ଜାଗାରେ ପୂଜା କରନ୍ତୁ। ପଞ୍ଚମ ସୋମବାର ଠାରୁ ସେହି ବଟବୃକ୍ଷର ଚେର ଆଣି ଗୋଟିଏ ନାଲି ସୂତାରେ ନିଜ ଗଳାରେ ଧାରଣ କରନ୍ତୁ ଅଥବା ନିଜ ପକେଟରେ ରଖନ୍ତୁ। ଏହିପରି 2-3 ମାସ ରଖନ୍ତୁ। ଦେଖିବେ, ବଟକେଶ୍ୱର ମହାଦେବଙ୍କ କୃପାରୁ ଅର୍ଥ ଆସିବାର ବାଟ ଖୋଲିବାକୁ ଆରମ୍ଭ କରିବ ଏବଂ ଆପଣ ଧୀରେ ଧୀରେ କରଜରୁ ମୁକ୍ତି ପାଇବେ। ଆଉ ଯଦି ଅଦାଲତରେ କିଛି କେସ୍ ଚାଲୁଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛି ଓ ଫେରସ୍ତ ଦେଉନି, ପଇସା ପାଣିରେ ପଡ଼ିଲା ପରି ଲାଗୁଛି, ତେବେ ବଟକେଶ୍ୱର ମହାଦେବଙ୍କୁ ସ୍ମରଣ କରନ୍ତୁ। ବଟବୃକ୍ଷ ତଳେ ଯଦି ଶିବଲିଙ୍ଗ ଥିବ, ଯଦି ନଥିବ ତାହେଲେ ଛୋଟ ଶିବଲିଙ୍ଗଟିଏ ତିଆରି କରି ଶିବଲିଙ୍ଗକୁ ପୂଜା କରନ୍ତୁ, ଅଭିଷେକ କରନ୍ତୁ ଏବଂ ଦହି ସମର୍ପଣ କରନ୍ତୁ। ଏହିପରି 5 ସୋମବାର କରନ୍ତୁ ଏବଂ ପଞ୍ଚମ ସୋମବାର ଦିନ ସେହି ବଟବୃକ୍ଷର ଛୋଟ ଚେରଟିଏ ଆଣି ନାଲି ବସ୍ତ୍ରରେ ରଖନ୍ତୁ। ଯିବା ଧନ ଫେରସ୍ତ ଆସିବ। ଯଦି ଅଦାଲତ କେସ୍ରେ ସଫଳତା ଚାହାନ୍ତି, ତେବେ ସେହି ସମର୍ପିତ ଦହିକୁ ରୁମାଲରେ ଲଗେଇକରି ରଖନ୍ତୁ ପାଖରେ। ଯେତେବେଳେ ଅଦାଲତ ଯିବେ, ସାଥିରେ ନେଇକି ଯିବେ ବଟକେଶ୍ୱରଙ୍କୁ ସ୍ମରଣ କରିକିରି। ଏହିପରି ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ହୃଦୟରେ ବଟକେଶ୍ୱରଙ୍କୁ ଧାରଣ କରି ଏହିପରି ଉପାୟ କଲେ ଆପଣ ନିଶ୍ଚୟ ସଫଳତା ପାଇବେ ଏବଂ ବଟକେଶ୍ୱର ମହାଦେବଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ପୁଣି ଥରେ ଶେଷରେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ବଟନଟିକୁ ଦାବି ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଭୋଲେ।